ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବଡ଼କୁଳ ଗ୍ରାମର କବି ମହାପାତ୍ରଙ୍କର ପଛପଟ ଘରେ ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ସମ୍ପତ୍ତି। ସୂଚନା ମୁତାବକ, ବାରିପଟେ ରୋଷେଇ କରୁଥିବା ସମୟରେ କବି ମହାପାତ୍ରଙ୍କ ପତ୍ନୀ ରୋଷେଇ କରି ଘରର ଆର ପଟକୁ ଆସିଥିଲେ, କିନ୍ତୁ କୌଣସି କାରଣରୁ ନିଆଁ ଲାଗିଗଲା। ଚାହୁଁ ଚାହୁଁ ଘରର ଆସବାବପତ୍ର ସହିତ ଦୁଇଟି ମୋବାଇଲ, ଗ୍ୟାସ୍ ସିଲିଣ୍ଡର, 3 ବସ୍ତା ଚାଉଳ, ନଡ଼ିଆ, ବହୁତ ନଡ଼ିଆ, ବହୁତ ଲୁଗାପଟା ଓ ଅନେକ ସାମଗ୍ରୀ ନିଆଁରେ ହୁତୁ ହୁତୁ ହୋଇ ଜଳିଗଲା। ନିଆଁର ପ୍ରଖର ଏତେ ଥିଲା ଯେ ଆୟତ୍ତ କରିବା ସମ୍ଭବ ନଥିଲା। ନିଆଁ ଦେଖି ସାଇ ପଡ଼ିଶା ଓ ଆଖପାଖରେ ଥିବା ଲୋକ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଥମିବାର ନାଁ ଧରୁନଥିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ ତୁରନ୍ତ ବାଲୁଙ୍ଗା ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରୁ କରୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। କେମିତି ନିଆଁ ଲାଗିଲା, କେମିତି? ନିଆଁ ଲାଗିଲା, ମୁଁ ରୋଷେଇ କରିକି ଗଲି, କେମିତି ନିଆଁ ଲାଗିଲା ମୁଁ ଜାଣିନି। କ'ଣ କ'ଣ କ୍ଷତି ହେଇଛି? କ୍ଷତି ହେଇଛି ମୋର 3 କୁଇଣ୍ଟାଲ ଚାଉଳ, ମୋର ଘରେ 2ଟା ମୋବାଇଲ, ସବୁ ଘରେ ଥିଲା। ମୁଁ କିଛି କହିପାରୁନି। ଘରରେ ଘର ଜିନିଷ ଥୋଇଥିଲି, ମୁଁ କୋଉଟା ବୋଲି କହିବି? ସବୁ ଜଳିଗଲା, ସବୁ ଜଳିଗଲା, ଫୁଲ ହେଇଥିଲା। ମୋର କେମିତି କ୍ଷତିପୂରଣ ପାଇବି, ମୁଁ କେମିତି ରହିବି? କ'ଣ ହେଇଛି ଘଟଣା? ପଡ଼ିଶା ଘର ଆମର ଘର ନିଆଁ ଲାଗିଗଲା। ଦୌଡ଼ିକି ଆମେ ମା ପୁଅ ଆସିଲୁ। ଆସିଲା ବେଳକୁ ଘର ଉତୁ ଉତୁ ହେଇକି ଜଳୁଛି। ଆଉ ଚାଉଳ ପତ୍ର, ସେଥିରେ ଗ୍ୟାସ୍ ସିଲିଣ୍ଡର, ଯୋଡ଼େ ମୋବାଇଲ ଆଉ ହଣ୍ଡା ହାଣ୍ଡି, ରୋଷେଇ ଭାତ କରିକି, ରୋଷେଇ ଭାତ କରିକି ଥୋଇଥିଲା, ସେ ସବୁ ସବୁ ଅନୁମାନ କେତେ ଲକ୍ଷ ଟଙ୍କାର ସାମାନ ପଡିଛି ବୋଲି ଅନୁମାନ କରୁଛନ୍ତି? ସବୁ 2 ଲକ୍ଷ ଟଙ୍କାର ସାମାନ ହେବ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।